ବର୍ତ୍ତମାନ ମୁଁ ଆଣିବାର ଦୁଇ ମାସ ପୂର୍ବରୁ ମାନେ ଛୋଟବେଳେ ଦୁଇ ମାସ ପରେ ଯେଉଁ ଆଣିଲି, ଆଣିଲା ପରେ ସେ ଗାଡ଼ି ପ୍ରିୟ ହୋଇଗଲା। ମାନେ ଗାଡ଼ିରେ ବସିବା, ଛୋଟ ପିଲା ଯେମିତି ଦୁଇ ବର୍ଷ ତିନି ବର୍ଷ ଗାଡ଼ି ଦେଖିଲେ କାନ୍ଦେ ମୁଁ ବୁଲିବି, ବର୍ତ୍ତମାନ ସିଏ ସେଇ ପ୍ରକୃତିର ହୋଇଗଲାଣି। ମୁଁ ଡ୍ରେସ୍ ପିନ୍ଧିଲା ମାନେ ସେ ଭାବୁଛି ମୁଁ ବର୍ତ୍ତମାନ ମୋ ବାପା ସାଙ୍ଗରେ ବୁଲିବି। ମୁଁ ବର୍ତ୍ତମାନ 70-80 ସ୍ପିଡ଼ ମୁଁ ଯାଏ, ସେ 70-80 ସ୍ପିଡ଼ରେ ସେ ଯାଏ, କିଛି ବନ୍ଧାବନ୍ଧି ହୁଏନି। ବର୍ତ୍ତମାନ ସିଏ ନିଜେ ଖାଏନି, ମୁଁ ତାକୁ ଖୁଆଏ। ବର୍ତ୍ତମାନ ଘର ଫ୍ୟାମିଲି ତାକୁ ଖୁଆନ୍ତି, ନିଜେ ଖାଏନି। ବର୍ତ୍ତମାନ ତା'ର 4 ଛୁଆ, ଆଉ ମାନେ ମଣିଷଠୁ ବି ମୁଁ ଅଧିକ ଭଲ ପାଏ। ଆଉ ମୁଁ ଯଦି ମଣିଷ ଜନ୍ମ ମୁଁ ଲକ୍ଷେ ଥର ପାଏ, ମୋ ମଣିଷ ଜନ୍ମ ମୋତେ ସର୍ଭିସ୍ ଦେଇନାହାନ୍ତି ସେତିକି।